बर्तमान डालिंब आउ सेउ आउ अंगूर को राखी बांधिबा को जाउछन्ते तां दी भाई को सळा मुहरे खाली हसत छटकु अरे बुलुल तो भलो पडु छे रे अरे सळा तो भुगल हळबळी पकाउछि पोपाल ब्लॉगर एटा कोटा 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 कोट एटा बाबा पीबो एटा मो झियो गुड मॉर्निंग जय जगन्नाथ आपण मान सब केमती अच्छा मुझे आशा करूँ आप बहुत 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 बढ़िया थे तो सांग मैंने टाइम हो गला 9:30 तो मुझे पहुँची गली घरे एक्चुअली जाइली बो पाख को दुकान टे राखी आनलीपर ये पनीपरिया सब आनली आज गोटे बाड़िया डालमा को अरुआ भात हम तापर मामुन मामा दुकान से मामुन पे टे थंडा और चक आईपाई कुलकुल हो पैंट पिंधे थंडा मिले ना नहीं प्यांट पिंधले मिले ना प्यांट पिंध प्यांट तीन मई तो आज एक्चुअली गोटे दिन मझे ब्लगटा बंद होता मुझे ब्रह्मपुर कम करी से समय मिललानी का ब्लग पोस्ट होती तो आज पूरा ब्लग लंग टर्म चलो तीन टा जाए तीन टे एडिट करेंगे आप आज ब्लग आज ही पाइ राखी पूर्णिमार हार्दिक अभिनंदन मोर सब भौणी मानक मो तरफ़ हावी रक्षाबंधन समस्ते मस्त रुहतु समस्त भाई को हाथ में राखी बांधतु एंड सब भाई सब भौणी मानक हेल्प कर गुड मॉर्निंग कौन कर खेल बाबा को केते मिस कर थलो करी छ बाबा को खोजु थलो ओहो मु तुम पे कौन आने छी ओ चक आनी थंडा आनी अच्छी सब आस आस धर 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 आस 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 हाँ ना मुझे पल मुझे ना मत हक करदे हक करदे हक करदे हक करदे बाबा को हक करदे बाबा को हक करदे आम खुशी अच्छु सोट कि कांदु जी हाँ कौन कहलु कहलु कौन ये खुशी मामा बापरे हाय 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 कांदुची हौ बाबा सबू वर्तमान देख गोटे पर बेपारी भाया सब जिन आई के मनुष्य किणी कि जीवन पड़ेगा कौन सब आनी मामुन खोलिया हाँ सहीटा एटा एटा रखीदे फ्रिज रखा तुम्हें थंडा अच्छे थंडा अच्छे देखुना थंडा किए नब कौटा नबु कौटा पीबू सहीटा ना यहाँ सहीटा ना यहाँ कौटा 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 यहाँ बाबा पीब यहाँ मो झ पीब लो हाँ मुटा पीब लो आउ कौन आनी कहलु कहलु देखी चक यहाँ मिमिल अलुआ चाउल तापर सब पर आसी मामुन ये टमाटो पोटल ये बैगण ये बैगणटा किए दे मामा दे बैगण सिंह देखे बैगण सिंह आउ मामा देख तुम्हें कौन दे सुनपापुर खजा दे मामा कहले मो कहले मो आर खाइब मॉर्निंग गुड मॉर्निंग हाकी रक्षाबंधन राखी बांध मो हाथ रे सुना भौणी कह तू कहानी ए ए बा यस बेबी तू कौन में कौन दिल्ली कौन कह दिलो मीठा अरे मीठा भूली जाई छौ सारे गोटा छबे मोटा रे एबो गोटा कहीं कंचा लाभ कहीं चोबी दे मत तमे कौन कल छोट छुआ थंडा पीले भल नुआ मिमी टे थंडा दे मिमी टे पी दे मिमी हम्म
ବାବା ସବୁ ଆଣେଇ ନା ମୁଁ କହିଥିଲି ରାକ୍ଷୀ ତିନିଟା ଆଣିବାକୁ ମୁଁ ତିନିଟା ରାକ୍ଷୀ ଆଣିଛି ମୋତେ ଲାଗୁଛି ମୋ ହାତରେ ବନ୍ଧା ହେବ ତିନିଟା ରାକ୍ଷୀ ତ୍ରିମୁଖୀ ଭାଇ ମୁଁ ତାର ତ ନିଅ ତୁମ ରାକ୍ଷୀ ତୁମ ରାକ୍ଷୀ ଆଜି କ'ଣ ଭାରି ମନ ଧ୍ୟାନ ଦେଇ ରୋଷେଇ କରୁଛ ଭାଇ ଆସିବ ହେ ଭୋପାଲ ଭାଇ ଭଉଣୀ କହ କାଣି ହେବେ ସେଇଥିପାଇଁ ପୁରା ଆଜି ଗୋଟେ ବାଡ଼ିଆ ଡାଲମା କରୁଛି ଆଉ ତିରିଶ ଟଙ୍କା ଭୋପାଲ କ'ଣ ବା ଗେଲ ଗେଲି ହେଇଗଲାଣି ଆମକୁ କେହି ଗେଲ ଟିକେ କରୁନାହାନ୍ତି ବାବାକୁ ତ କେହି ଗେଲ କରୁନାହାନ୍ତି ଆଉ ବାବା ସାଙ୍ଗ କେହି ହେବେନି ଆଉ ଶଳା ଭାଇନା ଆସି ପହଞ୍ଚିଗଲେ ଦୁଇଟାଙ୍କ ଶଳା ଦୁଇଟାଙ୍କ ଶଳା ଆସି ପହଞ୍ଚିଗଲେ ପନିକ ନା ତ ଦିଦି ବା ସ୍ୱାଗତ ପାଇଁ ରଖିଛି ପନିକ କେଉଁଠି ଦେଲା କେଉଁଠି ରଖିବି କ'ଣ ଶଳା ଆସିବା ଧଳା ଫଳା ସାର୍ଟ ପିନ୍ଧିକି ଟଙ୍କା ହିରୋ ହେଇକି ଆଜିରେ ମୋର ଇଏ ଆଣିଲୁ ଘଣ୍ଟାଟା ଆଣିଲୁ ନିଆଳିରୁ କାହିଁ ଭାଇ ଭଉଣୀ କହ କାହିଁ ଲେଖ ବୁଝିଲ କେଉଁ କୁଳୁକୁ ନୁହଁ ଭାଣେଜି ୱେଟ୍ କରିଛି ତିନି ଘଣ୍ଟା ହେଲେ ଦୁଆର ମରେ ମାମୁଁ କେତେବେଳେ ଆସିବ ମାମୁଁ ଆଇଲା ବା ମାମୁଁ ଟିକେ ଆବା ଦେଇଦେ ରୋଷେଇ ପଳେଇଲା ଗଲା ଗଲା ଆଉ କ'ଣ ଖବର ଆଚ୍ଛା ଠିକ୍ ଅଛି ଟିକେ ହସ ଓ ମାଇ ଗଡ୍ ଆଉ ହିରୋ ରେଡ଼ି ସବୁ ରେଡ଼ି ତ ଠିକ୍ ଅଛି ଓକେ ମାମୁଁକୁ ନମ ନମ ହଁ ଶୁଣ ଭାଇନାଙ୍କର କ'ଣ ହେଲା ଅଧାରୁ ଫେରାର ରାଗିକି ପଳେଇଲେ ବୋଧେ ଆରେ ସୋନୁ କ'ଣ ହେଲା ରାଗନା ରାଗନା ହେ ସୋନୁ ସୋନୁ ଆରେ ହେ ବୋଧେ ଶଳା ଭାଉଜ ସେପଟକୁ ଗୋଟେ ଅଛି ଯାଇ ଦେଖା ସେଖା ଦେଖରେ ଯାଉଛୁ ନରେ ମୁହଁରେ ବାନ୍ଧୁଛି କପଡ଼ା ତାହେଲେ ଯାହା ମୁହଁରେ କପଡ଼ା ତାର ଭାଇ ଲଫଡ଼ା ଆରେ ସେ ଲଫଡ଼ା କାମ କରିବାକୁ ଯାଉଛୁ ଏ ଶଳା ଶଳା ଭାଉଜ କେଉଁଠି ଏ ନା ବିଲେଇ ନୁଚି ନୁଚି କ୍ଷୀର ପିଉଛୁ ନା ହଉ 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 ଆରେ ଭାଇ ପଳେଇଲା ବୋଲି କ'ଣ ଭାଇ ଭଉଣୀ ଟଙ୍କା ଟଙ୍କା ନେଲଣି ମାମୁଁ ନୁ ମାମୁଁ ପଳେଇଲା ରାଗିକି ଡାକ ମାମୁଁ ଡାକ ଏ ଜଲ୍ଦି ଆସି ପହଞ୍ଚ ଯଦି ଟାଇମ୍ କେତେଟା ହେଲା ଟାଇମ୍ କେତେଟା ହେଲା ଦେଖିଲୁ ଟାଇମ୍ କେତେଟା ହେଲା ଦେଖିଲୁ କେତେବେଳେ ଆସି ପହଞ୍ଚିବ ଟାଇମ୍ଟା ତିରିଶରୁ ପଇଁତିରିଶ ଯଦି ହେବ ଏଇଟା ଏଇଟା ସତ ପ୍ରମାଣିତ ହେଇଯିବ ତୁମେ ଶଳା ଭାଉଜ ଖୋଜିବା ପାଇଁ ଯାଉଛୁ ହେଲା ସେଇ ହିସାବରେ ବ୍ଲଗ୍ କରୁଛି ଏକା ଏକା କ'ଣ ହେଉଛି ବା ହଁ ବ୍ଲଗ୍ କରୁଛୁ ତୁ ହେଲେ ମୋ ଝିଅ ବ୍ଲଗ୍ କଲା ହେଲେ ବୋଉ ସାଙ୍ଗମାନଙ୍କୁ କହୁଛୁ ଭୋପାଲ ବ୍ଲଗ୍ ମୋ ଝିଅ ବ୍ଲଗ୍ କଲା ଆଉ ନୂଆ ଲୁଗା ବାପ ଆଣି ତ ଥିଲି ଗୋଟେ ଗୋଟେ କରି ଖୋଲା ହେଉଛି ଆଉ ମୁଁ କହିଲି ସତୀତର କ'ଣ ଜମା ମନ ଥିବ କି ପିନ୍ଧିବାକୁ ହଉ ଏଇଟାକୁ ପିନ୍ଧିଦେ ଆଉ ଜନ୍ମାଷ୍ଟମୀକି ଆଉ ଗୋଟେ ସ୍ପେଶିଆଲ ଲୁଗା ବୋଉ ପାଖରେ ଥୋଇଛି ସିଲେକ୍ଟ କରିକି ମସ୍ତ ଲୁଗା ସେଇଟା ଆଣିଦେବ ମସ୍ତ ଏ ତୁ ସେଠି କ'ଣ କରୁଛୁ ଯାଏ କ'ଣ ବା ସେ କାନ୍ଥରେ ଲଗା ହେଲା ବୁଝିଲୁ ମାଡ଼ ଖାଇବୁ ଦେଖେ ପେଟି
କ୍ୟାମେରା ରାକ୍ଷୀ ବନ୍ଧା ହବ ତୋର ତ ଭାଇ ନାହାନ୍ତି ତୁ କାହାଥିରେ ବାନ୍ଧିବୁ ବାବା ହାତରେ ବାନ୍ଧିବୁ ମୁଁ କ'ଣ କରିବି ବାବା ହାତରେ ବାନ୍ଧିବ ଏ ମାମୁଁ ଆସିଲା ରେ ମାମୁଁ ରୋବାକିରେ କ'ଣ ଦିଅ ଜଳୁଛ ଦି ଜଣ ତାଙ୍କ କଥା କହିବେ ଓ ମାଇ ଗଡ୍ ଯାଇ ହଉ ଆଉ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା ସୁନୁ ପାମ୍ପୁଡ଼ି ମିଠା ନାହିଁ ତମର ସମଥିଙ୍ଗ ଡିଫରେନ୍ସ ପନ୍ଦର ମିନିଟ୍ ଲେଟ୍ ତା ମାନେ ସେ କଥାଟା ପ୍ରୁଭ୍ ହେଇଗଲା ଆସ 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 ରାକ୍ଷୀ ବନ୍ଧା ହବ ହେଲେ ବୋପା ଏବେ ଜଲ୍ଦି ତା ମାନେ ସେ କଥାଟା ସତ୍ୟ ହେ ଆଉ ଲାଳନ ସେ ଟିକେ ଅଛି ଆଉ ଶଳାର ଜଣାପଡ଼ୁଛି ଆଉ ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହବ ଡାଳିମ୍ବ ଆଜି ମୋ ହାତରେ ରାକ୍ଷୀ ବାନ୍ଧିବ ଆଲୋ ହେ ଭଉଣୀ କହ ତୁ କାହାଣୀ ହବ ଗଲୁ ରାକ୍ଷୀ ବାନ୍ଧିବୁ ଆସୁନୁ ଏଠି ବାନ୍ଧିବୁ ଏଠି ଏପଟେ ବୁଲିକିଆ ଏଠି ତୋର ତ ଭାଇ ନାହାନ୍ତି ତୁ କାହା ହାତରେ ବାନ୍ଧିବୁ ତୋର ତ ଭାଇ ନାହାନ୍ତି ତୁ କାହା ହାତରେ ବାନ୍ଧିବୁ କାହା ହାତରେ ବାନ୍ଧିବୁ ବା ରାକ୍ଷୀ ବନ୍ଧା ହବ ଖୁସି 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 ତମେ ଦି ଜଣ ରାକ୍ଷୀ ବନ୍ଧା ହବା ବର୍ତ୍ତମାନ ଆରମ୍ଭ ହବ ପଚାରନ୍ତୁ ରାକ୍ଷୀ କେମିତି ବନ୍ଧା ହବ କୋଉଠୁ ମୁଣ୍ଡଟା ପିଟିବେ ଏ ଦୁବହସ ଆଇଲ ଦେଇଦେବେ ମୁଁ ସେଠି ମାମୁନ ତାର ରେଡି ହେଇ ବସିଲା ରାକ୍ଷୀ ବାନ୍ଧିବ ବୋଲି ଏ ମାମୁନ ମାମୁନ ରେ ଏ ରାକ୍ଷୀଟା ଆମର ହାଇଦ୍ରାବାଦର ସିଷ୍ଟର ସୁପ୍ରିୟାଙ୍କ ପାଇଁ ଆମର ସିଷ୍ଟର ସୁବର ରାକ୍ଷୀ ସମସ୍ତଙ୍କୁ
ବର୍ତ୍ତମାନ ଡାଳିମ୍ବ ଆଉ ସେଉ ଆଉ ଅଙ୍ଗୁରକୁ ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ତାଙ୍କ ଦୁଇ ଭାଇକୁ। ଶଳା ମୁହଁରେ ଖାଲି ହସ ଛଟକୁଛି ଖାଲି, ସେ ସେପଟେ କ'ଣ ମୋତେ ହେଇକି ଆଇଛି ମୋତେ ଲାଗୁଛି ଆଉ। ସରିଯା, ହଉ ହଉ ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ, ଭଣି ତତେ ମୋର ରହିଲା ରାଣ, ଶିଖିମି କେଇ ପଇସା କରିବୁ ପାଣ। ଭଉଣୀ ରାକ୍ଷୀ ବାନ୍ଧୁନି ଇଏ ଚନ୍ଦେଇବ ପଇସା, ଭାଇଙ୍କ ପକେଟ ଆଜି ହବ ରେ ଖାଲି। ମାନେ ଖୋଲିବୁନୁ କ'ଣ କହିଲୁ? ଏବେ ଗୋଟେ ଚାର୍ଜ ଲଗେଇବ ସିଏ, ଚିନ୍ତା କର। ଶୁଣ, ଖାଇବନି ବା କି ରାକ୍ଷୀ ବନ୍ଧା ଇଏ ପଚାରୁଛି ବା ଭଗବାନ, ଏମିତିଆ ଭଉଣୀ ସମସ୍ତଙ୍କୁ ମିଳନ୍ତୁ। ହେ ଇରିଫା ଇଲୁ ପୋପା, ଆରେ ବଡ଼ ବୋଲି ବଡ଼ ର ଇଏ ଫାଇଦା ନେଉଛନ୍ତି? ଆରେ ହୋ ରାକ୍ଷୀ ବାନ୍ଧିକି ମାନେ ଗିଫ୍ଟ ମାଗୁଛି? ଆଚ୍ଛା ହଉ, ବାକି ଖାତାରେ ରହିଲା ଆଉ, ବାକି ଖାତାରେ ପଡ଼ିଲା ଆଉ। ଯେତେବେଳେ ଦୋକାନ ନୂଆ ଖାତା ହବ ସେତେବେଳେ ଖାଇବାଟା ବଢ଼ା ହେଇଗଲା, ସାଲାଡ଼ଟା ଦେଇଦିଅ, ମୋର ବି ଖାଇବାଟା ସେଠି ଦେଇଦିଅ, ବ୍ଲକ୍ କରିକରି ଖାଇଦେବୁ, ଭୋକ ପ୍ରବଳ ଜୋର। ଖାଅ ଖାଅ, ପେଟ ଫୁଲ୍ କରି ଶୁଣୁ ଖାଅ, ବାକି ଗଲାବେଳେ ଟିକେ ମୋତେ କହିଦେଇଯିବ ଆକ୍ଚୁଆଲି କଥାଟା କ'ଣ। କାହାକୁ ଦେଖା କରିବା ପାଇଁ ତୁମେ ଯାଇଥିଲ? କାହାକୁ ଦେଖା କରିବାକୁ ଯାଇଥିଲ? ଆମେ ଖାଇବା, ଭୋକ ହେଲେ ହଉ। ଏଠି ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଛି, ହେ ରାଗ ହେଲା ବୋଧେ। ହଁ ଏଠି ଖାଉଛନ୍ତି, ଆଙ୍କର ତ ସଫା ହେଇଗଲେଣି, ତାଙ୍କ ଦିନକର ମୁଁ ଏଠି ଦେଲି ଖାଉଛନ୍ତି। କେମିତି କ'ଣ ଭଲ ହେଇଛି? ବେକାର ତ ଖାଉନି, ଖାଇଲେ ତ କିଛି ନାହିଁ। ହଉ ଠିକ୍ ଅଛି, ଶୁଣ ତ କହିଲା ମୋତେ ମୋତେ ଏବେ ଚିକେନ୍ ଝୋଳ ବେଳେ ଲାଗୁଛି ସୋମବାରେ। ଖାଇବା ପିଇବା ସରିଗଲା, ଏବେ ଟିକେ ବ୍ଲଗ୍ଟାକୁ ଏଡ଼ିଟ୍ କରିଦେବା, ତା'ପରେ ବ୍ଲଗ୍ଟାକୁ ରେଡ଼ି କରିଦେବା, ତା'ପରେ ରେଷ୍ଟ ନେବା, ଉଠିଲେ ବ୍ଲଗ୍ ଏଣ୍ଡ ହେଇକି ପୋଷ୍ଟ କରାହେବ। ଓକେ, ତ ଗୋଟେ ମୁଭି, ବଢ଼ିଆ ମୁଭିଟେ ହେଇଛି ଡାଉନଲୋଡ଼, ତାକୁ ବସିକି ଟିକେ ଏନ୍ଜୟ କରାହେବ। ତା'ପରେ ଯେଉଁ କଥା, ପ୍ରବଳ ଜୋରରେ ଆଖି ପୁରା ଫୁଲି ହେଉନି, ତା'ପରେ ବନ୍ଦ ହେଇଯାଇଛି ବ୍ଲଗ୍ଟା, ବର୍ତ୍ତମାନ ଏଡ଼ିଟିଂ ଅଲରେଡ଼ି 90% କମ୍ପ୍ଲିଟ୍, ବ୍ଲଗ୍ଟା ଏଇଠୁ ଏଣ୍ଡ ହେଲା। ଆଜି ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ 4 ବେଳେ, ତା'ପରେ ବ୍ଲଗ୍ କଣ୍ଟିନ୍ୟୁ ଫୁଲ୍ ଚାଲିବ କାଲି ପାଇଁ। ଓକେ, ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।